ନମସ୍କାର, ଇଣ୍ଟରେଷ୍ଟିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଓଡ଼ିଶାର ବିରଜା କ୍ଷେତ୍ର ବା ଓଡ଼ିଶାର ପୁରାତନ ରାଜଧାନୀ କୁହାଯାଉଥିବା ଯାଜପୁର ବିଷୟରେ ଜାଣିବା କିଛି ତଥ୍ୟ। ଯାଜପୁର ନୂଆ ଆଶା, ନୂଆ ସ୍ୱପ୍ନର ହାତ ଧରି ବିକାଶର ପଥରେ ଆଗେଇ ଚାଲିଛି ଐତିହାସିକ ସହର ଯାଜପୁର। ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈତରଣୀ ନଦୀ କୂଳରେ ଏକ ଯଜ୍ଞ କରିଥିଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ମାତା ପାର୍ବତୀ ସେହି ଯଜ୍ଞ ଶିଖାରୁ ଆବିର୍ଭୂତା ହୋଇ ଏହି ସ୍ଥାନରେ ମା ବିରଜା ଭାବରେ ଅବସ୍ଥାନ କଲେ। ସୋମବଂଶୀର ସମ୍ରାଟ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଆଉ ସେହି ସମୟରେ ଏଠାରେ ସେ ଆରମ୍ଭ କରିଥିଲେ ଦଶାଶ୍ୱମେଧ ଯଜ୍ଞ। ବିଶ୍ୱାସ ଅନୁସାରେ ଯଯାତି କେଶରୀଙ୍କ ରାଜଧାନୀ ଯଯାତିପୁର ପରେ ଯାଜପୁର ନାମ ଲାଭ କରିଥିଲା। ମୋଟ 2887 ସ୍କୋୟାର କିଲୋମିଟର ବିଶିଷ୍ଟ ଏହି ଜିଲ୍ଲାରେ 18 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ବେଳେ ଏଠାରେ ଗୋଟିଏ ସବ୍ ଡିଭିଜନ, 10ଟି ତହସିଲ, 10ଟି ବ୍ଲକ, 311ଟି ଗ୍ରାମ ପଞ୍ଚାୟତ, 1781ଟି ଗ୍ରାମ ଏବଂ 19ଟି ପୋଲିସ ଷ୍ଟେସନ ରହିଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯାଜପୁର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ବିବି ହାଇସ୍କୁଲରୁ ଆରମ୍ଭ କରି ଦଶରଥପୁର high school, N C college, V N college, Biraja women's college ଏବଂ ଏ ପି କଲେଜ ଆଦି ଶିକ୍ଷାନୁଷ୍ଠାନ ନିଜର ଅବଦାନ ବଜାୟ ରଖିଛନ୍ତି। କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯାଜପୁରର ବିକାଶ ସୀମିତ ନାହିଁ, ସେ ମଧ୍ୟ ଶିଳ୍ପ କ୍ଷେତ୍ରରେ ନିଜର ବିକାଶର ରଥକୁ ଆଗେଇ ନେଇଛି। କଳିଙ୍ଗ ନଗରୀରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାମାନ ଯାଜପୁରର ବିକାଶରେ ଏକ ଅଙ୍ଗ ସାଜିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଯାଜପୁର ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାରେ ଥିବା ବିରଜା ମନ୍ଦିର, ମହାବିନାୟକ ମନ୍ଦିର, ଛତିଆ ବଟ, ଜଗନ୍ନାଥ ମନ୍ଦିର, ଜୈନ ମନ୍ଦିର, ଚଣ୍ଡୀ ମନ୍ଦିର, ଦଶାଶ୍ୱମେଧ ଘାଟ, ଲଳିତଗିରି, ରତ୍ନଗିରି, ଅଶୋକଝର ଝରଣା ଆଦି ପ୍ରସିଦ୍ଧ ସ୍ଥାନ କାହିଁ ଦେଶ ଓ ବିଦେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏ ତ ଥିଲା ଐତିହାସିକ ସହର ଯାଜପୁର ବିଷୟରେ କିଛି ତଥ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।